ଲୋଇସିଆ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆଜି 12 ଘଣ୍ଟିଆ ଲୋଇସିଆ ବନ୍ଦ ଡାକରା ଦିଆଯାଇଛି। ଲୋଇସିଆଙ୍କୁ ଏନଏସି ମାନ୍ୟତା ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 15 ଦିନ ହେଲା ଧାରଣା ଦେଇଛନ୍ତି। ହେଲେ ଦାବି ପୂରଣ ହେଉନଥିବାରୁ ଆଜି ଲୋଇସିଆ ବନ୍ଦ କରିଛନ୍ତି। ଆନ୍ଦୋଳନରେ 20ଟି ସଂଗଠନ ସାମିଲ ହୋଇଛନ୍ତି। ଲୋଇସିଆର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିଛି। ସମ୍ବଲପୁର ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଛି।